କଥାରେ ଅଛି ରଖେ ହରି ତମାରେ କିଏ ମାରେ ହରି ତ ରଖେ କିଏ। କଥାଟି ଏହି ମତ୍ସ୍ୟଜୀବୀଙ୍କ ପାଇଁ ଉଦ୍ଦିଷ୍ଟ। ମତ୍ସ୍ୟଜୀବୀ ଜଣକ ସମୁଦ୍ରରେ ମାଛ ଧରିବାକୁ ଯାଇଥିଲେ, କିନ୍ତୁ କୌଣସି କାରଣରୁ ତାଙ୍କ ଡଙ୍ଗାଟି ବୁଡ଼ି ଯାଇଥିଲା। ସେ ନିଜ ଜୀବନ ବଞ୍ଚାଇବା ପାଇଁ ଫ୍ରିଜ୍ ଭିତରେ ପଶିଗଲେ। ହେଲେ ସବୁଠୁ ବଡ଼ କଥା ହେଉଛି, ମତ୍ସ୍ୟଜୀବୀ ଜଣକ 11 ଦିନ ଧରି ଫ୍ରିଜ୍ ଭିତରେ ରହିଥିଲେ ମଧ୍ୟ ବଞ୍ଚି ରହିବା ଏକ ଆଶ୍ଚର୍ଯ୍ୟର କଥା। ଯେଉଁ ସ୍ଥାନରେ ମତ୍ସ୍ୟଜୀବୀଙ୍କ ଡଙ୍ଗା ବୁଡ଼ିଥିଲା ସେଠାରୁ 450 କିଲୋମିଟର ଦୂରରେ ଅନ୍ୟ ଦେଶର ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ। ଚିକିତ୍ସା ପରେ ତାଙ୍କୁ 16 ଦିନ ଜେଲ୍ରେ ରଖାଯାଇଥିଲା। ଗଣମାଧ୍ୟମର ତଥ୍ୟ ଅନୁଯାୟୀ ରୋମୁଆଲ୍ଡୋ ନାମକ ଜଣେ ଯୁବକ ବ୍ରାଜିଲର ଓୟାପକ୍ ସହରରୁ ମାଛ ଧରିବାକୁ ସମୁଦ୍ରକୁ ଯାଇଥିଲେ। ସମୁଦ୍ରରେ ମାଛ ଧରିବା ସମୟରେ ହଠାତ୍ ତାଙ୍କ ଡଙ୍ଗା ବୁଡ଼ିବାକୁ ଲାଗିଲା। ଏହାପରେ ସେ ଫ୍ରିଜ୍ ଭିତରେ ରହି ନିଜ ଜୀବନକୁ ରକ୍ଷା କଲେ। ଦୀର୍ଘ 11 ଦିନ ଧରି ରୋମୁଆଲ୍ଡୋ ଫ୍ରିଜ୍ ସାହାଯ୍ୟରେ ସମୁଦ୍ରରେ ରହିଲେ। ଖାଇବା କିମ୍ବା ପିଇବା ପାଇଁ କିଛି ପାଇଲେ ନାହିଁ, ଫଳରେ ତାଙ୍କର ଓଜନ 5 କିଲୋ କମିଯାଇଥିଲା। ଅଗଷ୍ଟ 11ରେ ଉଦ୍ଧାରକାରୀମାନେ ରୋମୁଆଲ୍ଡୋଙ୍କୁ ସମୁଦ୍ର ମଝିରୁ ପାଇଲେ ଏବଂ ପାଣି ଓ ଖାଦ୍ୟ ଦେଇଥିଲେ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି କି ବ୍ରାଜିଲର ସମୁଦ୍ର ସୀମାରେ ମତ୍ସ୍ୟଜୀବୀଙ୍କ ଡଙ୍ଗା ବୁଡ଼ିଯାଇଥିବା ବେଳେ ସୁରିନାମ ନାମକ ଅନ୍ୟ ଦେଶରୁ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିଲା। ରୋମୁଆଲ୍ଡୋ କହିଥିଲେ ଯେ ଶୋଷ ତାଙ୍କୁ ଅଧିକ କଷ୍ଟ ଦେଉଥିଲା, ହେଲେ ଡଙ୍ଗା ବୁଡ଼ିଯିବା ପରେ ଫ୍ରିଜ୍ ତାଙ୍କ ପାଇଁ ଈଶ୍ୱର ହୋଇଗଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ବିଗିଡ଼ି ଯାଇଥିଲେ ବି ସେ ନୂତନ ଜୀବନ ପାଇ ନିଜ ଦେଶକୁ ଫେରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।